ପବିତ୍ର ଦୁର୍ଗା ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗଣ୍ଡିବଡ଼ ଚଳଚଞ୍ଚଳ ହୋଇଉଠିଛି। ଦୁର୍ଗା ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଠିକାର ପୂଜା କମିଟିର କର୍ମକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହେବାକୁ ଲାଗିଲାଣି ଗଣ୍ଡିବଡ଼ ଅଞ୍ଚଳ। ସୁଦୃଶ ତୋରଣ ସଜାରେ କାରିଗରମାନେ ଲାଗିଥିବା ବେଳେ ମୂର୍ତ୍ତିକାରମାନେ ମା' ଦୁର୍ଗାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇସାରିଛନ୍ତି। ଆଜିକୁ 72 ବର୍ଷ ହେବ ଗଣ୍ଡିବଡ଼ ଗାଁରେ ମା' ଦୁର୍ଗାଙ୍କ ପୂଜା ହୋଇଆସୁଛି। ପ୍ରତିବର୍ଷ ଦୁର୍ଗା ପୂଜା ଆସିଲେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥାଏ। ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ଏଠାରେ ବିଭିନ୍ନ ପ୍ରକାର ମେଳା ବସିଥାଏ। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମେଳାରେ ଦୋକାନ ଦେଇ ବେଶ 2 ପଇସା ରୋଜଗାର କରିଥିବା କହିଛନ୍ତି। ଏହାସହ ଲୋକମାନେ ଦେବୀଙ୍କୁ ଦର୍ଶନ କରିବା ସହ ମେଳା ବୁଲି ସେଠାରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ଖାଇବାର ମଜା ଉଠାଇଥାନ୍ତି। ପୂଜାର ମାସକ ପୂର୍ବରୁ କମିଟିର କର୍ମକର୍ତ୍ତାମାନେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ପୂଜାରେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥାଏ। ଏଥର ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ସହ ପ୍ରଶାସନର କାଇଦା କଟକଣା ଅନୁସାରେ ଭସାଣି କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ବର୍ଷା ଯୋଗୁଁ ଆମେ ମୂର୍ତ୍ତି ଶୁଖି ନଥିଲା, ବହୁତ କଷ୍ଟରେ ଆମେ ମୂର୍ତ୍ତି ଶୁଖେଇକି କାମ କରିଛୁ। ଏହିସବୁ କାମ ବର୍ତ୍ତମାନ ପାଇଁ ଧୀରେ ଧୀରେ ଆମେ ଆଜି ମୂର୍ତ୍ତି କାମ ସବୁ ସରିଗଲା। ଆଉ ବର୍ତ୍ତମାନ ତ ପାଗ ବହୁତ ଭଲ ଅବସ୍ଥାରେ ଅଛି ଏବଂ ଲୋକମାନେ ବି ଉତ୍ସାହିତ ଅଛନ୍ତି ଏବଂ ପୂଜାଟା ଭଲ ହେବ ଏବଂ ମାଆଙ୍କ ପୂଜା ବି ଭଲ ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ଏଠି ISC ଥାନା ନିୟରେଷ୍ଟ ପାଖରେ ଖଇରା ଏବଂ ISC ସେମାନେ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତି ଏବଂ ଆମର ଏଠି ଗାଁର କମିଟି ଏବଂ ମେମ୍ବରମାନେ ବି ସମସ୍ତେ ଅଛନ୍ତି। ସେମିତି ଆମେ ସୁରକ୍ଷା ଦାୟିତ୍ୱରେ 15-20 ଜଣ ପିଲାମାନଙ୍କୁ ରଖାହୋଇଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଏଥର ହେବାର ଅଛି ଏବଂ ମେଲୋଡ଼ି ଫେଲୋଡ଼ି ଏବଂ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବର୍ଷ ଆମର ବିଶେଷ ଭାବରେ ଆଲୋକ ଏବଂ ତୋରଣ ପ୍ରତି ଗୁରୁତ୍ୱ ଦିଆହୋଇଛି। ପୂର୍ବ ବର୍ଷ ତୁଳନାରେ ବାହାରୁ ଆମର ମିସ୍ତ୍ରୀ ଆସୁଛନ୍ତି, କାରିଗର ଆସୁଛନ୍ତି, ଏଥର ଆଲୋକ ତୋରଣ ସଜାଇବା ପାଇଁ ଆସୁଛନ୍ତି ଏବଂ ଯାତ୍ରୀମାନଙ୍କର ସୁବିଧା ପାଇଁ ଏଠି ଆମର ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି ଯିଏକି ଯୁବ ସ୍ୱାଭିମାନ ମଞ୍ଚ, ତାଙ୍କୁ ଦାୟିତ୍ୱ ଅର୍ପଣ କରାହୋଇଛି କିପରି ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଆସି ପୁଣି ପୂଜା କାର୍ଯ୍ୟ ସରି, ବିଶେଷ ଭାବରେ ଅଷ୍ଟମୀ ଦିନ ଏଠି ବହୁତ ଭିଡ଼ ରୁହେ ପୂଜା କାର୍ଯ୍ୟରେ, ତେଣୁ କିପରି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ପୂଜା କାର୍ଯ୍ୟ ସାରି ପୁଣି ଘରକୁ ଯିବେ ସେଥିପାଇଁ ଆମର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାହୋଇଛି। ଏବଂ ଆମର ବି ଯେ ଆଉ ଗୋଟେ ପାଖରେ ଗୋଟେ ଅଛି ଆଞ୍ଚଳିକ ଉନ୍ନୟନ ପରିଷଦ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହୋଇଛି ଯେ ପୂଜା କାର୍ଯ୍ୟ କିପରି ଭାବରେ ଏଠି ସୁରୁଖୁରୁରେ ସମାପନ ହେବ ସେଥିପ୍ରତି ମଧ୍ୟ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର ଦୀର୍ଘ 72-73 ବର୍ଷ ହେଲା ପୂଜା, ଏଠି ଆଜ୍ଞା ସ୍ଥାୟୀ ପୀଠ, ଏଇଟା ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ରହୁଛି ଏବଂ ବାହାର ଲୋକ ବି ଆମକୁ ସାହାଯ୍ୟ କରନ୍ତି ଆଉ ଭଲ ଭାବରେ ଚାଲିଛି ଆଜ୍ଞା। ଆଉ କେତେ ଭକ୍ତଙ୍କ ସମାଗମ ହୁଏ ଆଜ୍ଞା? ହଜାର ହଜାର ଭକ୍ତ ଏଠି, ଏଠି ମେନ୍ କେନ୍ଦ୍ରସ୍ଥଳୀ ଏଇଟା, ବହୁତ ଭକ୍ତ ଆଜ୍ଞା ହୁଅନ୍ତି ଆଉ ଆମକୁ ପ୍ରଶାସନ ବି ଖଇରା ପୋଲିସ ଆମକୁ ବହୁତ ଭଲ ଭାବରେ ସାହାଯ୍ୟ କରନ୍ତି ଆଉ ଯାତ୍ରୀମାନଙ୍କ ସୁରକ୍ଷିତ ପାଇଁ ଆମେ ମଧ୍ୟ ଏଠି ଗୋଟେ ସ୍ୱେଚ୍ଛାସେବୀ କମିଟି ଅଛି, ପ୍ଲସ୍ ଆମର ଯେଉଁ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ସଦସ୍ୟମାନେ ଅଛନ୍ତି ସେ ମଧ୍ୟ ସମସ୍ତେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି ଆଉ ସବୁ ପ୍ରକାର ଆଜ୍ଞା ସୁବିଧା କରିଛୁ ଆଉ।